ନାଇଟ୍ କର୍ଫ୍ୟୁରେ ଶିକାର ଏବଂ ଦିନରେ ବେକାର। ଏସ୍ଟିଏଫ୍ ଧରିଛି ଦୁଇଟି ହାତୀ ଦାନ୍ତ ଏବଂ ଗୋଟିଏ ବାଘ ଛାଲ ଏବଂ ଆମେ ଦେଖାଉଥିବା ଏ ଭିଜୁଆଲ୍ ହେଉଛି ଏସ୍ଟିଏଫ୍ ଏ ଜବତ କରିଥିବା ବାଘ ଛାଲ ଏବଂ ହାତୀ ଦାନ୍ତ ଏବଂ ପୂର୍ବରୁ ଅନେକ ଥର ଶିକାରୀମାନେ ଶିକାର କରୁଛନ୍ତି ଏବଂ ତାପରେ ଚମଡ଼ା ଏବଂ ହାତୀ ଦାନ୍ତ ଏସବୁକୁ ଡିଲ୍ କରି ବାହାରେ ଉଚ୍ଚା ଦରରେ ବିକ୍ରି କରୁଛନ୍ତି ଏବଂ ଯେଉଁ ଚୋରାଚାଲାଣ ଚାଲୁଛି ୟାକୁ ମାତ୍ ଦେବା ପାଇଁ ଏସ୍ଟିଏଫ୍ ମଧ୍ୟ ଅନେକ ଥର ଚେଷ୍ଟା କରିଛି ଏବଂ ବିଶେଷ ଭାବରେ ବାରମ୍ବାର ମଧ୍ୟ ବାଘ ଛାଲ ଜବତ ହେଉଛି, ହାତୀ ଦାନ୍ତ ଜବତ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଇଏ ହାତୀ ଦାନ୍ତ ଏବଂ ଇଏ ବାଘ ଛାଲ ଇଏ ସବୁ ଜାଗାରେ ମୂଳରେ କିଏ ଏବଂ ଇଏ ଶିକାରୀ କିଏ, ଏକଥା ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ ସାମ୍ନାକୁ ଆଣିପାରୁନି, ଯେଉଁଥିପାଇଁ କି ପୁଣି ଥରେ ପରେ ଅବୈଧ ଶିକାର ହେଉଛି। ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଇଏ ହେଉଛି କେତେ ଦାମୀ ହାତୀ ଦାନ୍ତ ଯାହାକୁ ବାହାରେ କେତେ ଦରରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଏବଂ ବିଶେଷ କରିକି ଯେଉଁ ବାଘ ଛାଲ ଗୁଡ଼ିକ ଜବତ ହେଉଛି, ବାଘ ଛାଲ ଶିକାର କରାଯାଉଛି ଏବଂ ଶିକାରୀମାନେ ଶିକାର କରିସାରିବା ପରେ ୟାକୁ ତାପରେ ଚୋରାଚାଲାଣ କରି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ଡିଲିଂ ବେଳେ ଏସ୍ଟିଏଫ୍ ରେଡ୍ ମାରିଛି ଏବଂ କୁହାଯାଉଛି ନୟାଗଡ଼ ଜିଲ୍ଲାରୁ ଏ ବାଘ ଛାଲ ହାତୀ ଦାନ୍ତ ଧରାପଡ଼ିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଏ ଘଟଣାରେ ଗିରଫ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଆଜି ପର୍ଯ୍ୟନ୍ତ ଯେତେ ଥର ବାଘ ଛାଲ ହେଉ, ହାତୀ ଦାନ୍ତ ହେଉ, ବଜ୍ରକାପ୍ତା ହେଉ, ଏ ସବୁକୁ ଜବତ କରାହେଉଛି, ଆଜି ପର୍ଯ୍ୟନ୍ତ ଘଟଣାର ମୂଳ ପାଖରେ ଆଜି ପର୍ଯ୍ୟନ୍ତ କେବେ ବି ନା ପୋଲିସ ପହଞ୍ଚି ପାରୁଛି, ନା କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁଛି, ନା ଏସ୍ଟିଏଫ୍ ପହଞ୍ଚି ପାରୁଛି ଏବଂ ଏ ମୂଳକୁ କିଭଳି ଭାବରେ ପହଞ୍ଚା ଯାଇପାରିବ ଏବଂ ଯେଉଁ ଶିକାରୀମାନେ ଅଛନ୍ତି, ଯେଉଁ ଶିକାର କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଉପରେ କିଭଳି ଭାବରେ ରୋକ ଲଗାଯିବ ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଯେତେଦିନ ପର୍ଯ୍ୟନ୍ତ ଶିକାରୀଙ୍କ ଉପରେ ରୋକ ଲାଗିନି, ଯେତେଦିନ ପର୍ଯ୍ୟନ୍ତ ଚୋରାଚାଲାଣକାରୀଙ୍କ ଉପରେ ରୋକ ଲାଗିନି, ସେତେଦିନ ପର୍ଯ୍ୟନ୍ତ ଏଭଳି ହାତୀ ଦାନ୍ତ ବାଘ ଛାଲ ଜବତ ହେଉଥିବ ଏବଂ ଗୋଟିଏ ପରେ ଗୋଟିଏ ବନ୍ୟପ୍ରାଣୀକୁ ଶିକାର କରାଯାଉଥିବ, ତାପରେ ତାଙ୍କର ଚମଡ଼ା ଦାନ୍ତ ହାଡ଼ ଏଗୁଡ଼ିକୁ ଚୋରାଚାଲାଣ କରି ବେପାରୀମାନେ ଲକ୍ଷ ଲକ୍ଷ ଟଙ୍କା କମାଉଥିବେ। ତେବେ ସବୁ ପରେ ବି ଏ ଘଟଣାର ମୂଳ ପାଖରେ କେବେ ପୋଲିସ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।